ନମ୍ବର 1, ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ଓ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀଙ୍କର ଦ୍ୱିତୀୟ ସେମିଷ୍ଟାରକୁ ବାତିଲ କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି କି, ବିକଳ୍ପ ବ୍ୟବସ୍ଥା ଦ୍ୱାରା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରି ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ସହ ମନ୍ତ୍ରୀଙ୍କର ହୋଇଥିବା ଭିଡିଓ କନଫରେନ୍ସିଂ ବୈଠକ ଜରିଆରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଯୁକ୍ତ 3 ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମର 25% ସିଲାବସ୍ ଛାତ୍ରଛାତ୍ରୀମାନେ ୟୁଜିସି ସର୍ତ୍ତାବଳୀ ଅନୁସାରେ ନିଜେ ଅଧ୍ୟୟନ କରିବେ ବୋଲି ମଧ୍ୟ ବୈଠକରେ କୁହାଯାଇଛି। ଏହାଛଡ଼ା ପିଲାମାନଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥାଏ, ତେବେ ତାହାକୁ ଅଧ୍ୟାପକମାନେ ଟ୍ୟୁଟୋରିଆଲ କ୍ଲାସରେ ଦୂର କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, କରୋନା ଯୁଦ୍ଧ ଏକ ଲମ୍ବା ଯୁଦ୍ଧ, ଆଗାମୀ 15 ଦିନରୁ ଏକ ମାସ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, ମୁଖ୍ୟମନ୍ତ୍ରୀ। କରୋନା ଯୁଦ୍ଧ ଏକ ଲମ୍ବା ଯୁଦ୍ଧ ଏବଂ ଏପର୍ଯ୍ୟନ୍ତ ଆମେ ଏହାକୁ ସଫଳତା ସହିତ ପରିଚାଳନା କରି ଆସିଛୁ। ଆମର ଅନୁଭୂତିକୁ ଆଧାର କରି କୌଶଳର ପୁନଃ ନିର୍ଦ୍ଧାରଣ କରିବା ଦିଗରେ ଆଭିମୁଖ୍ୟ ପ୍ରସ୍ତୁତ କରିବାକୁ ହେବ। ବିମାନ ଓ ରେଳ ସେବା ଆରମ୍ଭ ହେବା ଦ୍ୱାରା ଆଗାମୀ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ସମୟ ଆମ ପାଇଁ ଅଧିକ ଆହ୍ୱାନମୂଳକ ହେବ। କିନ୍ତୁ ମାନବିକତାକୁ ଆଗରେ ରଖି ବୃତ୍ତିଗତ ଦକ୍ଷତା ସହ ଆମେ ପରିସ୍ଥିତିର ଉଚିତ ମୁକାବିଲା କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ବ୍ୟକ୍ତ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରମାନଙ୍କରେ ଥିବା ଅନ୍ତେବାସୀମାନଙ୍କ ପାଇଁ ଯେଉଁ ସଂକ୍ଷିପ୍ତ ସାର୍ଟିଫିକେଟ୍ କୋର୍ସ ଆରମ୍ଭ କରାଯାଇଛି, ତାହା ଭବିଷ୍ୟତର ଆହ୍ୱାନକୁ ସଫଳ ଭାବରେ ମୁକାବିଲା କରିବାରେ ବିଶେଷ ଭାବରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 3, ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏଣିକି ମାଗଣାରେ 5 ବୋତଲ ପାଣି ଦେବ ରେଳ ମନ୍ତ୍ରାଳୟ। ଦିନକୁ ଦିନ ବଢ଼ୁଥିବା ତାତିକୁ ନଜରରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଯାତ୍ରା କରୁଥିବା ଶ୍ରମିକ ଏବଂ ସେମାନଙ୍କ ପରିବାର ପାଇଁ ରେଳ ମନ୍ତ୍ରାଳୟ ଏକ ସ୍ୱତନ୍ତ୍ର ଉପହାର ଦେବାକୁ ନିଷ୍ପତ୍ତି ନେଇଛି। ଶୋଷ ମେଣ୍ଟାଇବାରେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଶ୍ରମିକଙ୍କ ପରିବାର ପିଛା ପାଞ୍ଚଟି ପାଣି ବୋତଲ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ରେଳ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ପ୍ରତ୍ୟେକ ଯାତ୍ରୀଙ୍କୁ ଖାଦ୍ୟ ପ୍ୟାକେଟ୍ ସହିତ ଚାରୋଟି ରେଳନୀର ଫ୍ରିରେ ଦିଆଯିବ। ଯଦି ଯାତ୍ରା ଦୀର୍ଘସ୍ଥାୟୀ ହୁଏ, ତେବେ ଯାତ୍ରୀମାନେ ମାଗଣାରେ 5 ବୋତଲ ପାଣି ପାଇବେ। ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ଏସି ନଥିବା କୋଚ୍ରେ ଯାତ୍ରା କରିବା ସମୟରେ ଏହା ସ୍ପଷ୍ଟ ଯେ ସମସ୍ତଙ୍କୁ ଶୋଷ ହେଉଥିବ। ତେଣୁ ଏଭଳି ପରିସ୍ଥିତିରେ ମାଗଣାରେ ପାଣି ବୋତଲ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଘରୋଇ ବସ୍ ଶୀଘ୍ର ଚାଲିବାର ଆଶା ଦେଖାଯାଉଛି, ପରିବହନ ମନ୍ତ୍ରୀ। ଘରୋଇ ବସ୍ ଶୀଘ୍ର ଚାଲିବାର ଆଶା ଦେଖାଯାଉଛି। ଏପ୍ରିଲ ଓ ମେ ମାସର ରୋଡ ଟ୍ୟାକ୍ସ ଛାଡ଼ ହେବ। ବ୍ୟାଙ୍କ ଋଣ ଛାଡ଼ ନେଇ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବୁ। ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ମଧ୍ୟ ଲେଖାଯିବ। ପରିବହନ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି, ବସ୍ ମାଲିକଙ୍କ ସହ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ ସହ ବୈଠକ ପରେ ଘରୋଇ ବସ୍ ସଂଘର ସାଧାରଣ ସମ୍ପାଦକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆଜି ସାଧାରଣ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଭବିଷ୍ୟତ ପାଇଁ ନିଷ୍ପତ୍ତି ହେବ। ବୈଠକରେ ପ୍ରଥମେ ଡ୍ରାଇଭର ଓ ଯାତ୍ରୀମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ଟ୍ୟାକ୍ସ ନେଇ ପ୍ରଥମେ ନିଷ୍ପତ୍ତି ନେବେ। ଓଡ଼ିଶାରେ 14,000 ବସ୍ ରହିଛି। ସେହିପରି 8,000 ମାଲିକ ଅଛନ୍ତି। 60,000 ବସ୍ କର୍ମଚାରୀଙ୍କ ପାଇଁ ବୀମା କରାଯିବ। ନମ୍ବର 5, ଆଜିଠୁ ପୁରୀ ସେବାୟତଙ୍କ ହେବ କରୋନା ପରୀକ୍ଷା। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ସବୁ ସେବାୟତଙ୍କର କରୋନା ପରୀକ୍ଷା କରାଯିବ। ଆଜିଠାରୁ ପୁରୀ ସେବାୟତଙ୍କର ହେବ କରୋନା ପରୀକ୍ଷା। ପ୍ରଥମେ ଦଇତାପତି ସେବାୟତଙ୍କ କରାଯିବ ନମୁନା ପରୀକ୍ଷା। ମୋଟ 150 ଦଇତାପତିଙ୍କ ନମୁନା ପରୀକ୍ଷା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଗରାବଡ଼ୁ ଓ ଅନ୍ୟ ସେବାୟତଙ୍କ ପରୀକ୍ଷା ହେବ। ପ୍ରତିଦିନ 75 ସେବାୟତଙ୍କ ପରୀକ୍ଷା ହେବ। ସ୍ୱାବ ସଂଗ୍ରହ ପରେ ଚୁକ୍ତି ଅନୁସାରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେହିପରି ଆସନ୍ତା 29 ଓ 30 ତାରିଖରେ ସବୁ ଗରାବଡ଼ୁ ସେବାୟତଙ୍କ କରୋନା ପରୀକ୍ଷା କରାଯିବା ଲାଗି ନିଷ୍ପତ୍ତି ହୋଇଛି। ଶ୍ରୀଜୀଉଙ୍କ ସେବା କରୁଥିବା ମୋଟ 172 ଜଣଙ୍କର ନମୁନା ସଂଗ୍ରହ କରାଯିବ ଏବଂ 3 ତାରିଖ ସୁଦ୍ଧା ରିପୋର୍ଟ ଆସିବା ଲକ୍ଷ୍ୟ ରଖାଯାଇଛି। 5 ତାରିଖରେ ସ୍ନାନ ପୂର୍ଣ୍ଣିମା ଆଗରୁ ସବୁ ସେବାୟତଙ୍କ କରୋନା ପରୀକ୍ଷା ରିପୋର୍ଟ ଆସିବ ବୋଲି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି। ନମ୍ବର 6, କରୋନା ସଂକ୍ରମଣର ଭୟକୁ ଖାତିର ନ କରି ଅମ୍ଫାନ ବାତ୍ୟା ସମୟରେ କାମ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। କରୋନା ମୁକାବିଲା ଓ ତତ୍ ସହିତ ଅମ୍ଫାନ ବାତ୍ୟା ମୁକାବିଲା ସମୟରେ ସାହସିକତାର ସହ କାମ କରିଥିବା ସରକାରୀ କର୍ମଚାରୀ, ପୁଲିସ କର୍ମଚାରୀ ଓ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣର ଭୟକୁ ଖାତିର ନ କରି ଅମ୍ଫାନ ବାତ୍ୟା ସମୟରେ ଆମର ସରକାରୀ କର୍ମଚାରୀମାନେ, ଜନପ୍ରତିନିଧିମାନେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ସାହସିକତା ଓ ନିଷ୍ଠାର ସହିତ କାମ କଲେ ଓ ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ କରିପାରିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟାର 24 ଘଣ୍ଟା ମଧ୍ୟରେ କ୍ଷତିଗ୍ରସ୍ତ ରାସ୍ତାର ପୁନରୁଦ୍ଧାର ଏବଂ 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରି ଆମର କର୍ମଚାରୀମାନେ ଯେଭଳି ଦକ୍ଷତା ପ୍ରଦର୍ଶନ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଛନ୍ତି। ନମ୍ବର 7। ନେତା ରହିବେ, ରାଲି ହେବ, କିନ୍ତୁ ରହିବେ ନାହିଁ ଜନତା। ମୋବାଇଲ, କମ୍ପ୍ୟୁଟର ଜରିଆରେ ମୁହାଁମୁହିଁ ହେବେ ବିଜେପି, କଂଗ୍ରେସ। ନେତା ରହିବେ, ରାଲି ହେବ, କିନ୍ତୁ ଲୋକ ରହିବେ ନାହିଁ। ଆପଣଙ୍କ ମୋବାଇଲ ଭିତରେ ବା କମ୍ପ୍ୟୁଟର ଭିତରେ ଏହି ରାଲି ଚାଲିବ। ଏହି ଡିଜିଟାଲ ରାଲି ବିଜେପିର ହାଇଟେକ୍ ପ୍ରଚାରର ଅଂଶ ବିଶେଷ। ଯେତେବେଳେ ଆସନ୍ତା 30 ତାରିଖରେ ମୋଦି ସରକାରର ଦ୍ୱିତୀୟ ପାଳିକୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି, ଏହି ନୂଆ ବ୍ୟବସ୍ଥାରେ ଲୋକମାନଙ୍କର ସମାଗମ ହେବ ନାହିଁ, ନିୟମ ଭଙ୍ଗ ହେବ ନାହିଁ, କିନ୍ତୁ ରାଜନୀତି ଚାଲିବ। ବିଜେପି ଏକା ପଦ୍ଧତିରେ ସଫଳତାର କାହାଣୀ କହିବେ, ସେପଟେ କଂଗ୍ରେସ ଏକା ପଦ୍ଧତିରେ ବିଫଳତାର କାହାଣୀ କହିବେ। ନରେନ୍ଦ୍ର ମୋଦି କହିବେ ସଫଳତାର କାହାଣୀ ଏବଂ ସରକାର କିଭଳି ପ୍ରତାରିତ କଲେ, ସେ କଥା କହିବେ ରାହୁଲ ଗାନ୍ଧୀ। ଦୁଇଟି ରାଲିର ପଦ୍ଧତି ଗୋଟେ, ଟାର୍ଗେଟ ଗୋଟେ। ସୂଚନା ଅନୁସାରେ, ସାରା ଭାରତରେ ବିଜେପି ପକ୍ଷରୁ 750ଟି ଭର୍ଚୁଆଲ ରାଲି ଏବଂ 1000 ଭର୍ଚୁଆଲ କନଫରେନ୍ସ କରାଯିବ, ଯେଉଁଥିରେ ରାଷ୍ଟ୍ରୀୟ ଓ ରାଜ୍ୟସ୍ତରୀୟ ନେତା ସାମିଲ ହେବେ। ନମ୍ବର 8। 5 ବର୍ଷ ଜେଲ ଦଣ୍ଡ ଭୋଗିପାରନ୍ତି ତବଲିଗି ଜମାତର 960 ବିଦେଶୀ ସଦସ୍ୟ। ଭାରତକୁ ପର୍ଯ୍ୟଟନ ଭିସାରେ ଆସି ଧର୍ମ ପ୍ରଚାର କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ପ୍ରାୟ 960 ତବଲିଗି ଜମାତ ସଦସ୍ୟମାନଙ୍କ ବିରୁଦ୍ଧରେ ଆଇନଗତ ମାମଲା ଚାଲିବ। ସେମାନଙ୍କୁ 5 ବର୍ଷ ଜେଲ ଯିବାକୁ ପଡ଼ିପାରେ ବୋଲି ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ହାଇକୋର୍ଟଙ୍କ ନିକଟରେ ନିଜର ଷ୍ଟାଟସ୍ ରିପୋର୍ଟ ଦାଖଲ କରି ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି ଯେ ପ୍ରାୟ 67ଟି ଦେଶରୁ ଆସିଥିବା ଏହି ବିଦେଶୀମାନେ ପର୍ଯ୍ୟଟନ ଭିସାରେ ଭାରତକୁ ଆସିଥିଲେ ମଧ୍ୟ ଧର୍ମ ପ୍ରଚାର କାମରେ ଲିପ୍ତ ଥିଲେ। ଏହା ଭାରତୀୟ ଭିସା ଆଇନ ଓ ଭାରତୀୟ ବିଦେଶୀ 1946ର ଧାରା 14ର ଉଲ୍ଲଂଘନ। ଏଥିପାଇଁ ସେମାନଙ୍କୁ 5 ବର୍ଷ ଜେଲ ଦଣ୍ଡ ଦିଆଯାଇପାରିବ। ଭାରତୀୟ ଭିସା ଆଇନ ଅନୁସାରେ ଭାରତକୁ ପର୍ଯ୍ୟଟନ ଭିସାରେ ଆସୁଥିବା ଲୋକମାନେ ବିଭିନ୍ନ ସ୍ଥାନ ବୁଲି ପାରିବେ, ବନ୍ଧୁ ପରିଜନକୁ ଭେଟି ପାରିବେ, ସ୍ୱଳ୍ପ ମିଆଦୀ ଚିକିତ୍ସା କରିପାରିବେ, ଯୋଗ ଓ ଆୟୁର୍ବେଦ ଚିକିତ୍ସା କରିପାରିବେ, କିନ୍ତୁ ସେମାନେ ଧର୍ମ ପ୍ରଚାର, ସରକାର ବିରୋଧୀ ଆନ୍ଦୋଳନ ଆଦି କାମ କରିପାରିବେ ନାହିଁ। ନମ୍ବର 9। ଲଦାଖରେ ସ୍ଥିତି ଗୁରୁତର, ତିନି ସେନାର ଜରୁରୀ ବୈଠକ ଡକାଇଲେ ମୋଦି। ସୀମାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନେଇ ଭାରତ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ଥିତିର ସମୀକ୍ଷା କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ ଡକାଇଛନ୍ତି। ବୈଠକରେ ସିଡିଏସ୍ ବିପିନ ରାୱତ, ତିନି ସେନା ମୁଖ୍ୟ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଥିଲେ। ଏହାଛଡ଼ା ମୋଦି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଅଲଗା ଭାବରେ ସିଡିଏସ୍ ରାୱତ ଓ ତିନି ସେନା ମୁଖ୍ୟଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସୀମାରେ ଚୀନ ସେନା ନିଜର ଶକ୍ତି ବଢ଼ାଇ ଚାଲିଥିବା ବେଳେ ଭାରତ ମଧ୍ୟ ତାହାକୁ ତାଳ ଦେଇ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳୁନାହିଁ। ଚୀନ ସୀମାରେ ଭାରତ ପକ୍ଷରୁ ଭିତ୍ତିଭୂମି ନିର୍ମାଣକୁ ବିରୋଧ କରାଯାଉଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10। ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ ଡାକ୍ତରଙ୍କୁ କରୋନା। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ କଟକ ସିଟି ହସ୍ପିଟାଲରେ ଶିଶୁ ବିଶେଷଜ୍ଞ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ନମୁନା ପଜିଟିଭ୍ ଆସିବା ପରେ ଡାକ୍ତରଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ କଟକ ମହାନଗର ନିଗମ ସୂତ୍ରରୁ ସୂଚନା ମିଳିଛି। ତେବେ ସେ କାହା ସଂସ୍ପର୍ଶରେ ଆସି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାହା ଜଣାପଡ଼ି ନାହିଁ। ସେଥିପାଇଁ ଉଦ୍ୟମ ଜାରି ରହିଛି। ଆଜି ସୁଦ୍ଧା ରାଜ୍ୟରେ 1518 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ ସାତ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 733 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା 778 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ କ୍ୱାରେଣ୍ଟାଇନରେ ଅଛନ୍ତି। ନମ୍ବର 11। ମିଡ୍ ଡେ ମିଲ୍ ଦର 49 ପଇସା ବଢ଼ିଲା, ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ। ରାଜ୍ୟ ସରକାର ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦେଉଥିବା ମିଡ୍ ଡେ ମିଲ୍ ଦରକୁ ସଂଶୋଧନ କରିଛନ୍ତି। ତେବେ ଏହି ସଂଶୋଧିତ ଦର ପିଛିଲା ଭାବରେ ଏପ୍ରିଲ 1ରୁ ଲାଗୁ ହେବ। ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ମିଲ୍ ଦରରେ 49 ପଇସା ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ଦରରେ 64 ପଇସା ବୃଦ୍ଧି ହୋଇଛି। ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ କାର୍ଯ୍ୟକ୍ରମର ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ଆଜି ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ସୂଚନା ଅନୁସାରେ, ପ୍ରାଥମିକ ସ୍କୁଲର ପିଲାଙ୍କ ଦୈନିକ ରାସନ ବାବଦରେ 4.93 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଏହାକୁ 5.42 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ ପ୍ରାଥମିକ ସ୍କୁଲର ପିଲାଙ୍କ ରାସନ ବାବଦରେ ଦୈନିକ 7.36 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଏହାକୁ 8.10 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦର 2020 ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ନମ୍ବର 12। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳିଲା ବଜ୍ରକାପ୍ତା, ହୋଇପାରେ କରୋନା ଟେଷ୍ଟ। ବଜ୍ରକାପ୍ତାର କରାଯିବ କରୋନା ଟେଷ୍ଟ। କରୋନା ପରୀକ୍ଷା ନେଇ ଆଠଗଡ଼ ଡିଏଫ୍ଓଙ୍କ ସୂଚନା। ସସ୍ମିତା ଲେଖା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବଜ୍ରକାପ୍ତାଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳିଥିବାରୁ ସ୍ୱାବ ନମୁନା ନିଆଯାଇ ଟେଷ୍ଟ କରାଯିବ। ଟେଷ୍ଟ ଓଡ଼ିଶାରେ ହିଁ ହେବ ବୋଲି ଡିଏଫ୍ଓ ଗଣମାଧ୍ୟମକୁ କହିଛନ୍ତି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ରେଞ୍ଜ ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ବଜ୍ରକାପ୍ତା ମିଳିଥିଲା। ମହୁଲିଆ ପଞ୍ଚାୟତର ସରପଞ୍ଚଙ୍କ ସୂଚନା କ୍ରମେ ଏହି ବଜ୍ରକାପ୍ତାକୁ ବନ ବିଭାଗ ଉଦ୍ଧାର କରିଥିଲା। ଡିଏଫ୍ଓଙ୍କ ସୂଚନା ମୁତାବକ, ଉଦ୍ଧାର ହୋଇଥିବା ବଜ୍ରକାପ୍ତାଟି 4 କିଲୋ ଓଜନର ହେବ, ସୁସ୍ଥ ଅଛି। ତାର କିଛି ପରୀକ୍ଷଣ ପରେ ଜଙ୍ଗଲରେ ଛଡ଼ାଯିବ। ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଉଦ୍ଧାର କରାଯାଇଛି, ଦରକାର ପଡ଼ିଲେ କରୋନା ପରୀକ୍ଷଣ କରାଯିବ। ବଜ୍ରକାପ୍ତାଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେମିତି ଆସିଲା, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ନମ୍ବର 13, ଟଙ୍କାର ସଂକ୍ରମଣର ଆଶଙ୍କା। ଅଗଷ୍ଟ 31 ପର୍ଯ୍ୟନ୍ତ ସହରାଞ୍ଚଳର ଶୌଚାଳୟରେ ମାଗଣା ସେବା। ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ଥିବା ସାର୍ବଜନୀନ ଶୌଚାଳୟ ଓ ଗୋଷ୍ଠୀ ଶୌଚାଳୟ ଗୁଡ଼ିକରେ ଆଦାୟ ହେଉଥିବା ୟୁଜର୍ସ ଫି ମୁଦ୍ରା ଓ ଟଙ୍କା ଯୋଗୁଁ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା କମ୍ୟୁନିଟି, ପବ୍ଲିକ ଓ ହାଇବ୍ରିଡ୍ ଶୌଚାଳୟକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଶୁଳ୍କମୁକ୍ତ, ୟୁଜର୍ସ ଫି ମୁକ୍ତ ଘୋଷଣା କରାଯାଇଛି। ରାଜ୍ୟ ନଗର ଉନ୍ନୟନ ସଚିବ ଜି ମାଥିଭାଥନନ୍ ଆଜି ସମସ୍ତ ମହାନଗର ନିଗମ, ପୌରାଞ୍ଚଳ ଓ ଏନ୍ଏସି ପ୍ରଶାସକଙ୍କୁ ଚିଠି ଲେଖି କୋଭିଡ୍-19 ସଂକ୍ରମଣ ରୋକିବା ନିମନ୍ତେ ସହରାଞ୍ଚଳରେ ଥିବା ପାଇଖାନାଗୁଡ଼ିକୁ ଶୁଳ୍କମୁକ୍ତ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାଇଛନ୍ତି। ସେ କହିଛନ୍ତି ଯେ ସହରାଞ୍ଚଳରେ ଥିବା ପାଇଖାନାଗୁଡ଼ିକରେ ପରିଚାଳନା ନିମନ୍ତେ ଆଉଟସୋର୍ସିଂ ଏଜେନ୍ସିଗୁଡ଼ିକ ସେଠାରେ ଶୌଚ ଓ ଗାଧୋଉଥିବା ଲୋକମାନଙ୍କଠାରୁ ୟୁଜର୍ସ ଫି ବାବଦରେ ପ୍ରାୟ 2ରୁ 10 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଦେଖିବାକୁ ମିଳିଛି। ତେବେ ମହାମାରୀ ସମୟରେ ଶୌଚାଳୟ କମ୍ପ୍ଲେକ୍ସରେ ଟଙ୍କା ଓ ମୁଦ୍ରା ଆଦାନ ପ୍ରଦାନ ଅତ୍ୟଧିକ ବିପଦପୂର୍ଣ୍ଣ ଓ ଏଥିରେ ସଂକ୍ରମଣର ଆଶଙ୍କା ଥିବାରୁ ଲୋକମାନଙ୍କ ସ୍ୱାର୍ଥରେ ଏହି ୟୁଜର୍ସ ଫି ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ହୁ ମନା କଲା, କିନ୍ତୁ ହାଇଡ୍ରୋକ୍ସି କ୍ଲୋରାକୁଇନ୍କୁ ଖାଇବାକୁ କହିଲା ଭାରତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ହାଇଡ୍ରୋକ୍ସି କ୍ଲୋରାକୁଇନ୍ ବ୍ୟବହାର ଦ୍ୱାରା ଲୋକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି କହିଛି। ଏପରିକି ଏହାର କ୍ଲିନିକାଲ ଟ୍ରାଏଲ୍ ବା କରୋନା ରୋଗୀଙ୍କ ଉପରେ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଭାରତ ସରକାର ହାଇଡ୍ରୋକ୍ସି କ୍ଲୋରାକୁଇନ୍ର ବ୍ୟବହାରକୁ ଅନୁମତି ଦେଇଛନ୍ତି। ପୂର୍ବରୁ କେଉଁମାନେ ହାଇଡ୍ରୋକ୍ସି କ୍ଲୋରାକୁଇନ୍ ଖାଇପାରିବେ, ସେ ନେଇ ଭାରତ ସରକାର ଗାଇଡଲାଇନ୍ ଜାରି କରିଥିଲେ। ଆଜି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି ଯେ ହାଇଡ୍ରୋକ୍ସି କ୍ଲୋରାକୁଇନ୍ର କୌଣସି ଭୟଙ୍କର ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଲୋକମାନେ ଡାକ୍ତରଙ୍କ ସଠିକ୍ ପରାମର୍ଶ ନେଇ ଏଗୁଡ଼ିକୁ ଖାଇପାରିବେ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି, ହାଇଡ୍ରୋକ୍ସି କ୍ଲୋରାକୁଇନ୍କୁ ନେଇ ଭାରତରେ ଅନେକ ପରୀକ୍ଷା ନିରୀକ୍ଷା ହୋଇଛି। ଏହାର କୌଣସି ମେଜର ସାଇଡ୍ ଇଫେକ୍ଟ ନଥିବା ଜଣାପଡ଼ିଛି। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଲୋକମାନେ ଏହାକୁ ଖାଇପାରିବେ। ସ୍ୱାସ୍ଥ୍ୟକର୍ମୀମାନେ ଏହାକୁ ପୂର୍ବ ଭଳି କରୋନା ପ୍ରତିଷେଧକ ଭାବେ ବ୍ୟବହାର ମଧ୍ୟ କରିପାରିବେ। ନମ୍ବର 15, ପ୍ରବାସୀ ଶ୍ରମିକଙ୍କ କ୍ଷେତ୍ରରେ ଭୁଲ କରିଛନ୍ତି କେନ୍ଦ୍ର ଓ ରାଜ୍ୟ, ସୁପ୍ରିମକୋର୍ଟ ଜାରି କଲେ ନୋଟିସ୍। କରୋନା ଲକଡାଉନ୍ ଯୋଗୁଁ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ସ୍ଥାନରେ ଭୋଗୁଥିବା ସମସ୍ୟା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏହି ଯନ୍ତ୍ରଣାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲାର ଶୁଣାଣି କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ହ୍ୟାଣ୍ଡେଲ କରିବା କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ସରକାର ତ୍ରୁଟି କରିଛନ୍ତି ବୋଲି କୋର୍ଟ କହିଛନ୍ତି। ପ୍ରବାସୀଙ୍କ ପାଇଁ କ'ଣ ସବୁ ପଦକ୍ଷେପ, ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କାଉଲ, ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏକାଧିକ ଖବରକାଗଜ ଓ ଗଣମାଧ୍ୟମରେ ପ୍ରବାସୀମାନେ ଭୋଗୁଥିବା ଅନେକ ଯନ୍ତ୍ରଣାଦାୟକ ଖବର ପ୍ରକାଶ କରୁଛନ୍ତି। କେତେବେଳେ ପ୍ରବାସୀ ଶ୍ରମିକମାନେ ଶହ ଶହ କିମି ରାସ୍ତାରେ ଚାଲୁଛନ୍ତି ତ ଆଉ କେତେବେଳେ ସାଇକେଲରେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଆଜି ମେ ମାସ 27 ତାରିଖ, ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ ସମାଜ କଲ୍ୟାଣ କାର୍ଯ୍ୟରେ, ଆନୁଷ୍ଠାନିକ କ୍ଷେତ୍ରରେ, ସଭା ସମିତିରେ ସାମିଲ ହେଲେ ସମ୍ମାନିତ ହେବେ। ଦୂରସ୍ଥ ସନ୍ତାନଙ୍କ ପାଇଁ ମନ ଉଦ୍ବେଗ ରହିବ। ଫଳରେ ମାନସିକ ଅସ୍ଥିରତା ଭିତରେ ଚଳିବାକୁ ବାଧ୍ୟ ହେବେ। ପ୍ରଶାସନିକ ସ୍ତରରେ କେତେକ ସମସ୍ୟାକୁ କେନ୍ଦ୍ର କରି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ନମ୍ବର 2, ବୃଷ। ମତାନ୍ତର ଜନିତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ଆଜି ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି, ଯାହାଦ୍ୱାରା କି ନିଜର ଅସୁବିଧା ଜଣାଇ ସାହାଯ୍ୟ ଭିକ୍ଷା କରିବେ। ପରିବହନ, ପ୍ରଶାସନ ଓ ପ୍ରକାଶନ, ଯୋଗାଯୋଗ କାମ ସାମାନ୍ୟ ବ୍ୟତିକ୍ରମ ମଧ୍ୟରେ ସମ୍ପନ୍ନ ହେବ। ନମ୍ବର 3, ମିଥୁନ। ବହୁତ ଦିନରୁ ମନରେ ଚିନ୍ତା କରିଥିବା କାମଟିକୁ ଆଜି ସମ୍ପନ୍ନ କରିବେ। ସାଧାରଣ ଯୁକ୍ତିତର୍କ ହେତୁ ବନ୍ଧୁଙ୍କ ସହ ସୁସମ୍ପର୍କ ବ୍ୟାହତ ହୋଇପାରେ। ବ୍ୟବସାୟ, ପ୍ରଶାସନ, ସାମ୍ବାଦିକତା, କଳା, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ଆସରରେ ନିଜକୁ ହଜାଇ ଦେଇପାରନ୍ତି। ରାଜନୈତିକ ତତ୍ପରତା ପରିବେଶକୁ ସରଗରମ କରିପାରେ। ନମ୍ବର 4, କର୍କଟ। ସୌହାର୍ଦ୍ଦ୍ୟତା ମଧ୍ୟରେ ଶୁଭ କାର୍ଯ୍ୟ ସମ୍ପନ୍ନ କରିବେ। ଦେବଦର୍ଶନ ଓ ଭ୍ରମଣ ସାଙ୍ଗକୁ କୌଣସି ନୂତନ ଜିନିଷ କିଣିବାକୁ ମନ ବଳାଇ ପାରନ୍ତି। ଭାଇଙ୍କ ପାରିବାରିକ ସମସ୍ୟା କିମ୍ବା ଅଭାବ ଅସୁବିଧାକୁ କେନ୍ଦ୍ର କରି ମନ ସାମୟିକ ଅଶାନ୍ତ ରହିପାରେ। କର୍ମକ୍ଷେତ୍ରରେ ବନ୍ଧୁ ସୁବିଧାବାଦୀ ଗୁଣରେ ଶୋଷଣ କରିବାର ଅପଚେଷ୍ଟା କରିପାରନ୍ତି। ନମ୍ବର 5, ସିଂହ। ଅଭାବନୀୟ ପରିସ୍ଥିତି ସାଙ୍ଗକୁ କେତେକ ଆକସ୍ମିକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ପଡ଼ୋଶୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ଅଫିସରେ କିମ୍ବା କାମରେ ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ। ଫଳରେ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ନମ୍ବର 6, କନ୍ୟା। ଆଜି ବ୍ୟୟ ବୃଦ୍ଧି, ସନ୍ତାନମାନଙ୍କ ସମସ୍ୟା, ଶତ୍ରୁତା ବିରୋଧରେ ସାମ୍ନା କରିବା ଦିଗରେ ଚିନ୍ତିତ ରହିବେ। ଅବଶ୍ୟ ଧୈର୍ଯ୍ୟ ଧାରଣ କଲେ ସବୁ କାମଗୁଡ଼ିକ ସହଜ ଓ ସୁବିଧାରେ କାମ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ଆତ୍ମୀୟମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ନମ୍ବର 7, ତୁଳା। ଯାହା ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ପାଉନଥିଲେ, ଆଜି ତାହା ଆକସ୍ମିକ ଭାବରେ ପାଇ ମନ ଖୁସି ହୋଇଯିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବିବାଦ ବୃଦ୍ଧି ହୋଇପାରେ। ଏଣୁ ସତର୍କତାର ସହ କିଛି ମତମନ୍ତବ୍ୟ ଦେବା ଭଲ ହେବ। ଅଫିସରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ନମ୍ବର 8, ବିଛା। ପ୍ରତ୍ୟେକ କ୍ଷେତ୍ରରେ ଧୋକା ଖାଇ ପରିସ୍ଥିତି ଆପଣଙ୍କୁ ସହନଶୀଳ ଓ ନିରବଦ୍ରଷ୍ଟା ଭାବରେ ରୂପାୟିତ କରିଦେବ। ଆଜିର ପ୍ରତ୍ୟୁଷ ଯାତ୍ରା ମଙ୍ଗଳମୟ ହେବ ଓ ଲକ୍ଷ୍ୟ ହାସଲ କରିବାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ବ୍ୟବସାୟ ଓ ଶିଳ୍ପ ବାଣିଜ୍ୟରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ନମ୍ବର 9, ଧନୁ। ଆତ୍ମୀୟମାନଙ୍କ ତରଫରୁ କୌଣସି ସମସ୍ୟା କିମ୍ବା ବିରୋଧ ଆପଣଙ୍କ କାମରେ ପ୍ରତିବନ୍ଧକ ସୃଷ୍ଟି କରିବ। ଏହା ସାଙ୍ଗକୁ ନୂତନ ସ୍ଥାନ ପରିଦର୍ଶନ, କ୍ରୀଡ଼ା ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ମଜାଇ ରଖିବେ। ଏକ ଆଧ୍ୟାତ୍ମିକ ପରିବେଶରେ ସତ୍ସଙ୍ଗ ସାନ୍ନିଧ୍ୟରେ ମଧ୍ୟ ସମୟ ଅତିବାହିତ ହୋଇପାରେ। ନମ୍ବର 10, ମକର। ଆକସ୍ମିକ ଭାବରେ ବନ୍ଧୁଙ୍କ ସହ ମତାନ୍ତର, ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧାଭାସର ଆଭାସ ମାନସିକ ଅଶାନ୍ତିର କାରଣ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା ସଫଳ ହେବାରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ନମ୍ବର 11, କୁମ୍ଭ। ପ୍ରୀତିପଦ ରହି ଲକ୍ଷ୍ୟ ହାସଲରେ ସାହାଯ୍ୟ କରିବ, ତଥାପି ସମସ୍ୟା ମଧ୍ୟ ପଛେ ପଛେ ଲାଗି ରହିବ। କେତେକ କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବା କାରଣରୁ ମନ ଭଲ ରହିବ ନାହିଁ। ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ପରିବହନ, ଯାନ୍ତ୍ରିକ ଶିଳ୍ପରେ ବିଶେଷ ଭାବରେ ଉପକୃତ ହେବେ। ନମ୍ବର 12, ମୀନ। ଅନ୍ୟମାନଙ୍କ ଅସୁବିଧାକୁ ନେଇ ମନ ଉଦ୍ବେଗ ରହିପାରେ। ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ କରିପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିବେ। ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ।